ନମସ୍କାର ପିଲାମାନେ, ପୁଣି ଥରେ ଏକ ନୂତନ ଭିଡ଼ିଓକୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇ ଆଜିର ଏ ଭିଡ଼ିଓକୁ ଆରମ୍ଭ କରୁଛି। ଆମେ ଆଜି ବିହଙ୍ଗ ବିପ୍ଳବ ଗଳ୍ପଟିର ସେକେଣ୍ଡ ପାର୍ଟକୁ ପଢ଼ିବା ପାଇଁ ଯାଉଛେ। ପ୍ରଥମ ପାର୍ଟରେ ଆମେ ଗାଳ୍ପିକ ମହାପାତ୍ର ନୀଳମଣି ସାହୁଙ୍କର ସମ୍ପର୍କରେ ସଂକ୍ଷିପ୍ତରେ କିଛି ଜାଣିଥିଲେ ଏବଂ ଗଳ୍ପର ପ୍ରଥମ ଯେଉଁ କାହାଣୀ ଅଛି, ସେ ସମ୍ପର୍କରେ ଆମେ ଜାଣିଥିଲେ ଯେ ହଳଦୀ ବସନ୍ତଟିଏ ବହୁଦିନ ଧରି ନିଜର ବସା ବାନ୍ଧିବା ପାଇଁ ଚାହୁଁଛି, କିନ୍ତୁ ବୁଢ଼ା ମାଙ୍କଡ଼ ବାରମ୍ବାର ତା'ର ବସାକୁ ଭାଙ୍ଗିଦେବା କାରଣରୁ ଉଭୟ ମା ହଳଦୀ ବସନ୍ତ ଏବଂ ପୁରୁଷ ହଳଦୀ ବସନ୍ତଟି ଦୁଃଖ ଅନୁଭବ କରିଛନ୍ତି ଏବଂ ତାଙ୍କର ଏ ଦୁଃଖକୁ ସେମାନେ କାଉ ଏବଂ ଗଙ୍ଗେଇ ପ୍ରଭୃତି ପକ୍ଷୀମାନଙ୍କ ସମ୍ମୁଖରେ କହିଛନ୍ତି। ଗଙ୍ଗେଇ ନାମକ ପକ୍ଷୀଟିକୁ ଏଠାରେ ମହାରାଜ ଭାବରେ ଆଖ୍ୟାୟିତ କରାଯାଇଛି। ତେବେ କାଉଠାରୁ ଗଙ୍ଗେଇ ହଳଦୀ ବସନ୍ତର ଏପରି ଅସୁବିଧା ସମ୍ପର୍କରେ ଶୁଣିବା ପରେ ଏବଂ ମାଙ୍କଡ଼ର ଏପରି ଦୁଷ୍କର୍ମ ସମ୍ପର୍କରେ ଜାଣିବା ପରେ ସେ ଦୁହେଁ କଥାବାର୍ତ୍ତା ହୋଇସାରି ହଳଦୀ ବସନ୍ତଟିକୁ କିପରି ସହାୟତା କରୁଛନ୍ତି, ସେ ସମ୍ପର୍କରେ ଆଜି ଆମେ ଆଜିର ଭିଡ଼ିଓରେ ଜାଣିବା ଏବଂ ଆଗକୁ କ'ଣ ହେଉଛି ସେ ସମ୍ପର୍କରେ ଭଲ ଭାବରେ ବୁଝିବା। ତେବେ ଡେରି ନକରି ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ହଳଦୀ ବସନ୍ତର ଏହି ଦୁଃଖ ଦୁର୍ଦ୍ଦଶା ସମ୍ପର୍କରେ କଥା ହେଉଥିବା ସମୟରେ ଅଳ୍ପ ଦୂରରେ ଏକ ଗଛରେ ଆସି ବଗଟିଏ ବସି ପଡ଼ିଛି। ଏହାପରେ କ'ଣ ଘଟିଛି, ସେ ସମ୍ପର୍କରେ ଆମେ ଆଜି ପଢ଼ିବା। ହଳଦୀ ବସନ୍ତ ତା'ର ଦୁର୍ଦ୍ଦଶା ବିଷୟରେ କିଛି କହିବା ପୂର୍ବରୁ ସେମାନଙ୍କ ପ୍ରତି ବୁଢ଼ା ମାଙ୍କଡ଼ କିପରି ଅତ୍ୟାଚାର କରୁଛି, ସେ କଥା ବର୍ଣ୍ଣନା କରି କାଉ କହିଲା, "ଗଙ୍ଗେଇ ମହାରାଜ, ଏଥରକୁ ଉପାୟ କ'ଣ କୁହ? ହଳଦୀ ବସନ୍ତ, ଶାରୀ, କୋଇଲି ହେରିକା ହେଲେ ଆମ ଭିତରେ ଶିଳ୍ପୀ। ପକ୍ଷୀ ଜାତିର ସଭ୍ୟତା ସଂସ୍କୃତି ଏମାନଙ୍କ ଯୋଗୁଁ ବଞ୍ଚିଛି। ଏମାନଙ୍କୁ ସାହାଯ୍ୟ ନ କଲେ ଆମ ଜୀବନ ବୃଥା।" କେହି ଜାଣନ୍ତି ନାହିଁ, ବଗ କେତେବେଳରୁ ଆସି ସେମାନଙ୍କଠାରୁ ଅଳ୍ପ ଦୂରରେ ଗୋଟେ ଥୁଣ୍ଟା ଗଛର ଡାଳରେ ଦୁଇ ପଟକୁ ଡେଣା ମେଲାଇ ଗୁମ୍ ମାରି ବସିଛି। ବଗ ସବୁଦିନେ ଗମ୍ଭୀର। କାହା ସଙ୍ଗେ ବେଶୀ କଥାବାର୍ତ୍ତା କରେନା, ମିଳାମିଶା ମଧ୍ୟ କରେନା। ନିଜକୁ ବଡ଼ ଧାର୍ମିକ ବ୍ୟକ୍ତି ବୋଲି ସବୁବେଳେ ପରିଚୟ ଦେଇ ବୁଲେ। କିନ୍ତୁ ଶୁଆ କହେ, ବଗ ମସ୍ତବଡ଼ ଠକ, ସ୍ୱାର୍ଥପର। ପାଣିକୁଆ ସିନା ବୁଡ଼ି ବୁଡ଼ି ମାଛ ଖାଏ। ବଗ ଧ୍ୟାନ କଲା ଭଳି ବସିଥିବ, ହେଲେ ଅସଲରେ ଛକିଥିବ ମୀନଟିଏ କେତେବେଳେ ମୁଣ୍ଡ ଟେକୁଛି। ଶାରୀ କହେ, ବଗ ଟିକିଏ ଗୋରା ବୋଲି ତା ମନରେ ବଡ଼ ଗର୍ବ। କଳା ଓ ଅନ୍ୟ ରଙ୍ଗର ଚଢ଼େଇମାନଙ୍କୁ ସେ ଘୃଣା କରେ। କାଉ କଳା, ତେଣୁ ବଗ ତାକୁ ପାଖରେ ପୂରାଏ ନାହିଁ। ପକ୍ଷୀ ଜଗତରେ ଶ୍ରେଷ୍ଠ ସ୍ୱରଶିଳ୍ପୀ କୋଇଲିର ରଙ୍ଗ କଳା ବୋଲି ତାକୁ ମଧ୍ୟ ବଗ ଖାତିର କରେ ନାହିଁ। ତାର ମନରେ କଳାଗୋରାର ଭେଦଭାବ ଖୁବ୍ ବେଶୀ। କାଉ ଏଡ଼େ ପାଟିରେ କଥା କହୁଥିବାର ଶୁଣି ବଗ ଆଉ ସହିପାରିଲା ନାହିଁ। ସେ ଉଦ୍ଧତ କଣ୍ଠରେ ବିଦ୍ରୂପ କରି ଚିତ୍କାର କଲା, କ କ କ ଏବଂ ସେ କାଉକୁ କହିଲା, "ହେ ମୂର୍ଖ କଳା କାଉ, ବେଶୀ ଗୁଡ଼ାଏ ରାଉ ରାଉ ହୁଅ ନାହିଁ। ଶିଳ୍ପୀମାନଙ୍କ ପାଇଁ ତୋର ହୃଦୟ କେବେଠାରୁ ଏତେ ବ୍ୟାକୁଳ ହେଲା? ଏହି ହଳଦୀ ବସନ୍ତ, କୋଇଲି ଆଦି ଶିଳ୍ପୀମାନଙ୍କ ପାଇଁ ମୋର ତିଳାର୍ଦ୍ଧେ ହେଲେ ଦୟା ନାହିଁ। ଏମାନେ ହେଲେ ବିଦେଶୀ। ବର୍ଷଯାକ ଏମାନେ କେଉଁଠି ଥାଆନ୍ତି? ଏମାନେ ଜନ୍ମଭୂମିର ଖରା ସହିବେ ନାହିଁ, ବର୍ଷା ସହିବେ ନାହିଁ, ଶୀତ ସହିବେ ନାହିଁ। ଏଇ ବସନ୍ତ ଋତୁ ଆସିଲେ ଦଳ ଦଳ ହୋଇ ଆସି ନାନା ଢଙ୍ଗ ଦେଖାଇ ଆମର ଆହାର ଉପରେ ଭାଗ ବସାଇବେ। ଏମାନଙ୍କର ଭଲା ଜନ୍ମଭୂମି ପ୍ରତି ମମତା ଅଛି?" ହଳଦୀ ବସନ୍ତ ବଗର ଏହି ଅପବାଦରେ ଭାରି ଦୁଃଖିତ ହେଲା। ଟିକିଏ ରାଗିଲା ମଧ୍ୟ। ତଥାପି ତାର ସ୍ୱଭାବସୁଲଭ ମଧୁର ଗଳାରେ ସେ କହିଲା, "ଦେଖ ଭାଇ ବଗ, ଆମେ ହେଲୁ ଶିଳ୍ପୀ। ସମଗ୍ର ବସୁଧା ଆମର ଜନ୍ମଭୂମି। ଆମେ କାହାକୁ ପର ଭାବୁନାହିଁ। ସମସ୍ତେ ଆମର ନିଜର। କିନ୍ତୁ କାଉକୁ ଏତେ କଅଁଳେଇ କରି କହି ଆସେନା। ସେ କର୍କଶ ଭାବରେ ବଗକୁ ଭର୍ତ୍ସନା କରି କହିଲା, ତୁମେ ଅତି ସ୍ୱାର୍ଥପର, ଅସାମାଜିକ ଓ ଅହଙ୍କାରୀ। ବିପଦ ବେଳେ ପଡ଼ୋଶୀମାନଙ୍କୁ ସାହାଯ୍ୟ କରିବା ଦୂରେ ଥାଉ, ଯିଏ ଏଭଳି ଅସହିଷ୍ଣୁ ଭାବ ଦେଖାଏ, ସେ ଅତି କ୍ଷୁଦ୍ରମନା। କାଉ କଥା ଶୁଣି ସବୁ ଚଢ଼େଇ ଏକାବେଳେକେ ବୋବେଇବାକୁ ଲାଗିଲେ ଏବଂ ନାନା ଭାବରେ ଚିତ୍କାର କରିବା ପାଇଁ ଲାଗିଲେ। ସମ୍ମିଳିତ ଭାବରେ ସେମାନେ ବଗର ସ୍ୱଭାବକୁ ନିନ୍ଦା କଲେ। ବଗ ଅପମାନରେ ସେଠୁ ଉଡ଼ି ଚାଲିଗଲା। ଏହି ସମୟରେ କୁଆଡ଼ୁ ଆସି ସେଠାରେ ପହଞ୍ଚିଗଲା କଜଳପାତି। ତାକୁ ଦେଖି ସବୁ ଚଢ଼େଇ ପୁଣି ଥରେ ବୋବେଇ ଉଠି ସ୍ୱାଗତ ଜଣାଇଲେ। କଜଳପାତି ପକ୍ଷୀ ସମାଜରେ ମଧ୍ୟସ୍ଥାର କାମ କରେ। ଭଲଲୋକି କରି କଳିକଜିଆ ମେଣ୍ଟାଇ ଦିଏ। ଭଲରେ ନ ମେଣ୍ଟିଲେ କଜଳପାତି ନିଜର ଶକ୍ତି ଖଟାଇବାକୁ ବି ଭୁଲେ ନାହିଁ। ତା'ର ଟାଣୁଆ ମୁନିଆ ଥଣ୍ଟରେ ସେ ଛେଳି, ମେଣ୍ଢା, ଗୋରୁଗାଈଙ୍କ ପିଠିକୁ ମଧ୍ୟ ହାଣି ଖଣ୍ଡିଆ କରିଦିଏ। ତେଣୁ ପକ୍ଷୀମାନେ ତାକୁ ଶ୍ରଦ୍ଧା କରନ୍ତି, ଟିକିଏ ଭୟ ମଧ୍ୟ କରନ୍ତି। ଏହି ସମୟରେ ଚାଂ ଚାଂ ଶବ୍ଦ କରି କଜଳପାତି ପଚାରିଲା, କଥା କ'ଣ, କଥା କ'ଣ? ହଳଦୀବସନ୍ତ ଦୁହିଁଙ୍କ ମୁହଁ ଏମିତି ଶୁଖିଯାଇଛି କାହିଁକି? କାଉ ହଳଦୀବସନ୍ତର ସମସ୍ତ ଦୁଃଖ ଦୁର୍ଦ୍ଦଶା ସମ୍ପର୍କରେ କଜଳପାତିକୁ ଜଣାଇଲା ଏବଂ ତା'ପରେ କହିଲା, ଦେଖ ବନ୍ଧୁ, ମା ହଳଦୀବସନ୍ତ ନିକଟରେ ଅଣ୍ଡା ଦେବ। ମାତ୍ର ବୁଢ଼ା ମାଙ୍କଡ଼ ତିନି ତିନି ଥର ସେମାନଙ୍କର ବସା ଭାଙ୍ଗିଦେଲାଣି। ତା'ର ଦାଉ ବଡ଼ ଅସହ୍ୟ ହେଲାଣି। ଏହିପରି ଭାବରେ କାଉ କଜଳପାତିକୁ ହଳଦୀବସନ୍ତର ଦୁଃଖ ସମ୍ପର୍କରେ ସବୁ ସଂକ୍ଷେପରେ କହିଲା। ଏହାପରେ କାଉଠାରୁ ସମସ୍ତ କଥା ଜାଣିସାରିବା ପରେ କଜଳପାତି କ'ଣ କଲା ନା ମାଙ୍କଡ଼ ପାଖକୁ ଗଲା। ସମଦୁଃଖୀ କଜଳପାତି ମାଙ୍କଡ଼ ପାଖକୁ ଗଲା। ବରଗଛରେ ଗୋଟାଏ ଡାଳରେ ବସି ଆଉ ଗୋଟିଏ ଡାଳକୁ ଆଉଜି ବୁଢ଼ା ମାଙ୍କଡ଼ ଘୁମାଉଛି। କଜଳପାତି ତା ମୁଣ୍ଡା ଉପରେ ଚକର କାଟି ଉଡ଼ି ବୋବାଇବାକୁ ଲାଗିଲା। ଚାଂ ଚାଂ ଶବ୍ଦ କଲା। ବୁଢ଼ା ମାଙ୍କଡ଼ର ନିଦ ଭାଙ୍ଗିଗଲା। ସେ କେତେଥର ତା'ର ଦୁଇ ଗାଲକୁ କୁଣ୍ଡାଇ ସାରି ବିରକ୍ତରେ ନାଲି ଆଖି ଦେଖାଇ ପଚାରିଲା ଏବଂ ଖେଁ ଖେଁ କରି ଶବ୍ଦ କରି ତାକୁ ପଚାରିଲା, କିଏରେ ତୁ, କ'ଣ କରୁଛୁ? ଏହାପରେ କଜଳପାତି ଚାଂ ଚାଂ ଶବ୍ଦ କରି ଉତ୍ତର ଦେଲା, ମୁଁ କଜଳପାତି। ବିଚରା ହଳଦୀବସନ୍ତର ବସା ଭାଙ୍ଗିବା କ'ଣ ତୁମର ଉଚିତ ହେଉଛି? ଏହା ଶୁଣି ଖେଁ ଖେଁ ଶବ୍ଦ କରି ବୁଢ଼ା ମାଙ୍କଡ଼ଟି ଉତ୍ତର ଦେଲା, ଉଚିତ ଅନୁଚିତ ମୁଁ ବୁଝେ ନାହିଁ। ଗଛ ଡାଳରେ ଡେଇଁ ବୁଲିବା ମୋର ଅଭ୍ୟାସ। ଆମେ ବଳଶାଳୀ, ଆମର ଯାହା ଇଚ୍ଛା ଆମେ ତା କରିବୁ। ଜୋର ତା'ର, ମୁଲକ ତା'ର। କଜଳପାତି ତା'ର ବହୁ ପ୍ରକାର ବୁଝାଇଲା, ମାତ୍ର ଗଉଁଆ ମାଙ୍କଡ଼ ତା କଥା ବୁଝିଲା ନାହିଁ। କଜଳପାତିର ସବୁ କଥା ତା'ର ଏ କାନରେ ପଶି ସେ କାନରେ ବାହାରିଗଲା। ଶେଷରେ ସେଥିରୁ ନିରସ୍ତ ହୋଇ କଜଳପାତି କହିଲା, ତାହେଲେ ମୁଁ ରାଜାଙ୍କ ପାଖେ ତୁମ ନାମରେ ଫେରାଦ ଦେବି। ବୁଢ଼ା ମାଙ୍କଡ଼ ତାଚ୍ଛଲ୍ୟ କରି କହିଲା, ଖେଁ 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 କରି ଶବ୍ଦ କଲା ଏବଂ କହିଲା, କରନା ଫେରାଦ। ମୁଁ ତୁମ ରାଜାଙ୍କୁ ଡରିଛି ନା ମକଦ୍ଦମାକୁ ପରୁଆ କରିଛି? ପିଲାମାନେ, ଆଜି ପାଇଁ ଏତିକି। ଆଜିର ଏହି ଭିଡ଼ିଓରେ ଆମେ ଜାଣିଲେ ଯେ କଜଳପାତି କାଉଠାରୁ ହଳଦୀବସନ୍ତର ସମସ୍ତ ଅସୁବିଧା ଏବଂ ଦୁଃଖ ଦୁର୍ଦ୍ଦଶା ବିଷୟରେ ଜାଣିବା ପରେ ସେ ବୁଢ଼ା ମାଙ୍କଡ଼ ପାଖକୁ ଅଭିଯୋଗ ନେଇ ଯାଇଛି, କିନ୍ତୁ ବୁଢ଼ା ମାଙ୍କଡ଼ଟି କୌଣସି ପ୍ରକାରରେ ନିଜର ଭୁଲ ମାନିବା ପାଇଁ ପ୍ରସ୍ତୁତ ନାହିଁ। ତେଣୁ ତାହାର ଏହି ଖରାପ କାମ ବିଷୟରେ ଅଭିଯୋଗ କରିବା ପାଇଁ କଜଳପାତି ତାକୁ କହିଛି କି ମୁଁ ଏବେ ମହାରାଜଙ୍କ ପାଖରେ ତୋର ଅଭିଯୋଗ କରିବି। କିନ୍ତୁ ତା'ର ଏହି ଧମକକୁ, ତା'ର ଏହି ଅଭିଯୋଗ ଦେବାର କଥାକୁ ଶୁଣି ବୁଢ଼ା ମାଙ୍କଡ଼ ଟିକେ ମାତ୍ର ଭୟ କରିନାହିଁ ଏବଂ ତାକୁ ତାଚ୍ଛଲ୍ୟ କରି କହିଛି ଯେ ମୁଁ କାହାକୁ ଡରେ ନାହିଁ, ତୁମର ଯାହା କରିବାର ଅଛି ତୁମେ କର। ତେଣୁ ଆଗାମୀ ଭିଡ଼ିଓରେ ପାର୍ଟ 3ରେ ଆମେ ଜାଣିବା ଯେ କଜଳପାତି ଏବଂ ଅନ୍ୟାନ୍ୟ ପକ୍ଷୀମାନେ ବୁଢ଼ା ମାଙ୍କଡ଼ ବିରୁଦ୍ଧରେ ମହାରାଜଙ୍କ ପାଖରେ ଅଭିଯୋଗ ଦେବା ପରେ ତା ସହିତ କ'ଣ ହେଇଛି ଏବଂ ଗଳ୍ପରେ ଆଗକୁ କ'ଣ ହେଇଛି, ସେ ସମ୍ପର୍କରେ ଆମେ ଆଗାମୀ ଭିଡ଼ିଓରେ ଜାଣିବା। ତେଣୁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆପଣମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବୁବେଳେ ଏହିପରି ଭିଡିଓ ପାଇବା ପାଇଁ ସବୁବେଳେ ଏହି ଚ୍ୟାନେଲ ସହିତ ଯୋଡି ରୁହନ୍ତୁ। ଆଜି ପାଇଁ ଏତିକି, ନମସ୍କାର, ଧନ୍ୟବାଦ।